जसी घर झिया ओढ़णी उड़ी कथा मुदौची बेबी आम गोबर बिक्री हेले तते बुलेट मु किणी देमी चलो बुलेट ना सुनु गाड़ी किछ नहीं मो मां ने के गाड़ दे दे आइलेनी ताके मो मां योड़ गाड़ सारा नोको ने के से ऑफिस आगरे बांधी बके जदी कि पाला मोर केते डिरिम थिला मो गुलु गुलु को गोटे मो बुलेट टे किणी के देबे खीरो व्यापार होबो इले खीरो व्यापार रे तो बड़ला मु गोबर पाखरे थिली ହେଲେ ମୋ ମା ସେ କ୍ଷୀର ପାଖରେ ଥିଲା କ'ଣ ପାଇଁ କହିଲ ଆରେ ଯୋଉ ସରକାରୀ ଦଳର ଲୋକମାନେ ମୋ ମା ଆମ ଗାଁର ଖୁଡ଼ି ବଡ଼ ବୋ ସମସ୍ତଙ୍କୁ ସାନା ବା ସମସ୍ତଙ୍କୁ କହିଲେ ତମେ ମାତ୍ର ଗାଈଟା ନିଅ ଗାଈର ଯୋଉ ସବୁ କ୍ଷୀର ବାହାରିବ ସେଇଥିରୁ ବିକ୍ରି କରିବ ଗାଈ ଖାଇବ ତମେ ଖାଇବ ରୋଜଗାର କରିବ ନିଜ ଗୋଡ଼ରେ ନିଜେ ଛିଡ଼ା ହବ ମୋ ବୋଉ କହୁଛି ଯାହା ଯିଏ ମୋତେ ଗାଈ ଦେଇଛି ତାକୁ ଦେଖିଲେ ତା ଗୋଡ଼ ଆଣିବି ବୋଉକୁ ବା ଚିଡ଼େଇ ଦେଇଛନ୍ତି ଆଉ କହିଲେ କି ସିଏ ବହୁତ କ୍ଷୀର ଦବ ଆଉ ରୋଜଗାରରେ କରିବ ସ୍ୱାବଲମ୍ବୀ ହବ ସ୍ୱାବଲମ୍ବୀ ହବ ନା ଛେନା ଗୁଡ଼ଣା ହବ ମୋ ଗାଁଟା ସାରା ନ କମିଶିକି କିଣ ପୋଷ୍ଟର ମାରି ହୋ ହାଲା କରୁଛନ୍ତି ଦେଖ ଆଜ୍ଞା ଦେଖିଲେଡି କେମିତି ହୋ ହାଲା କରୁଛନ୍ତି ଖାଲି ହୋ ହାଲା କରୁନାହାନ୍ତି ବା ଆଜ୍ଞା ଯୋଉ ଅଫିସର ଗେଟ୍ଟା ନାହିଁ କି ବ୍ଲକ ଅଫିସର ଗେଟ୍ଟା ସେଇଠି ନେଇ ମାତ୍ର ଏ ଗୋରୁ ଗୁଡ଼ାଙ୍କୁ ବାନ୍ଧି ପକେଇଛନ୍ତି ଆଉ ଗୋରୁ ଗୁଡ଼ା କ'ଣ କରିବେ ସେଇଠି ଏମିତି ପଡ଼ିଛନ୍ତି ଆଉ ଲୋକମାନେ ସେଇଠି ହୋ ହାଲା ହେଉଛନ୍ତି ଆଜ୍ଞା କଥା କ'ଣ ଜାଣିଛନ୍ତି ଏଇଆର ଆମ ସରକାର ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବେଶୀ ସ୍ପେଶାଲ ପ୍ରାୟୋରିଟି ଦେଇଛନ୍ତି ବୋଲି କହୁନାହାନ୍ତି ଡେଙ୍ଗୁରେ ବାଡ଼ଉଛନ୍ତି କି ମାଇଗିଣା ପିଲାମାନେ ରୋଜଗାର କ୍ଷମ ହେବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଘରେ ଉତ୍ପାଦ କରିବେ ନା ମାନେ ଘର ଉତ୍ପାଦଟା କମିଯିବ ଦୁଇ ଜଣ ରୋଜଗାର କଲେ ବୋଇଲେ ତାର କ'ଣ ଘରେ ପରିସ୍ଥିତି ହେଉଛି ଆପଣ ଦେଖିବେ କିନ୍ତୁ ଆମ ଘର ପରିସ୍ଥିତି ଦେଖି ମୁଁ ପୁରା କେରେଗେରା ଆମ ଘରେ ଯୋଉ ଝଗଡ଼ା ସେ ଗାଈକୁ ନେଇ ମୋ ବାପା କେତେ କଥା କହୁଛି ମୋ ମା କେତେ କଥା କହୁଛି ମୋ ଖୁଡ଼ି କେତେ କଥା କହୁଛି ଫାଇନାଲି ଗାଈ ଗୋରୁ ମଣିଷ ସବୁ ଏବେ ଦାଣ୍ଡ ପିଠାରେ କି କଥା ଆଜ୍ଞା ଦେଖୁନାହାନ୍ତି ମୋ ବଡ ବୋଉ କ'ଣ କହିଲାଣି ଆମକୁ 7-8 liter ପର୍ଯ୍ୟନ୍ତ କି 10 liter କ୍ଷୀର ପାଇଥାନ୍ତେ ଆମେ 10 gram କ୍ଷୀର ପାଇପାରୁନୁ ଆଉ 10 liter କ୍ଷୀର ତ ଦୂରକୁ ଥାଉ ହେ ଭଗବାନ ମୋ ବଡ ବୋଉ ଯେମିତି ରାଗିଛି ନା ପୁରା ଅନିଲ ଆଜି ପା ତଣ୍ଟି ଛିଡ଼େଇ ଦବ ପୁରା ମାରିଦବ ଆଜି ଆପଣ ସଶକ୍ତିକରଣ ହେବେ ବୋଲି ଦେଇଛନ୍ତି ସରକାର ଦେଇଥିଲେ ତ ଆମକୁ ଆମେ ଗାଈ ସେବା କରିବା ଗାଈର ଯତ୍ନ ନବା ଗାଈକୁ ଖାଇତେ ଦବା ଗାଈ ପାଖରୁ କ୍ଷୀର ପାଇବା ଗାଈ ବି ଖାଇବ ଆମେ ବି ଖାଇବୁ ତାହେଲେ ଆମେ ତ ଖାଇପାରିଲୁନି ଗାଈକୁ କ'ଣ ଖାଇତେ ଦବ ଠିକ ଆମେ ତ ଖାଇବା ପାଉନୁ ଆମେ ଗୋରୁ କିଅନ୍ତୁ ଆଉ ଦେଖୁନ ଏ ଗାଈ ମାନେ ବି ପୋଷ୍ଟର ମାରିକି ବୁଲୁଛନ୍ତି ଆମେ 30,000 କିଣା ହେଇଛୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଆଉ ସ୍ୱୟଂ ସହାୟକ ଗୋଷ୍ଠୀକୁ କେତେ ଆଦର କରୁଛନ୍ତି ସେମାନେ ପରା କେତେ ଯେତେ ସବୁ ବୈଠକ ଫୈଠକ ହେଉଛି ତାଙ୍କେ ଡାକୁଛନ୍ତି ଆଉ ତମେ ବି ଯାଅ ଆଉ ତମେ କ'ଣ ଯିବ ଆମ ଗାଁ ଲୋକ ନେଇକି ସେଇଠି ବାନ୍ଧି ଆଇଲେଣି ହେଲେ ଘଟଣାଟା ଆଗକୁ କ'ଣ ଘଟିବ ମୋ ମୁଣ୍ଡ ପୁରା ଟିଣ ହେଇଟି ବା ଭାଇନା କହିଲେଣି ଭାଇନା ଖାଲି କହୁନାହାନ୍ତି ଲୋକବାକ ଡାକିକି କହିଲେଣି ପୁରା କେରେକେରା ଭଗବାନ ଆଜ୍ଞା ମୁଁ ଛୋଟବେଳୁ ଦେଖି ଦେଖି ଆଇଛି ଗାଈର କ୍ଷୀର ଲିଟର ପିଛାରେ ଗାଈର ପଇସା ହିସାବ ହବ ଏ ଗାଈକୁ ଦେଖିଲେ ଆପଣ କହିବେ ଇଏ 20 liter ଖଣ୍ଡେ କ୍ଷୀର ଦଉଛି କି ତୁଚ୍ଛା କଥା ବା 30,000 ଗାଈ କିଣିଦେଇଛନ୍ତି ସେ ଗାଈ 1-4 ଗାଈ କି ଦେଶୀ ଗାଈ ଭଗବାନଙ୍କୁ ଜଣା ହେଲେ ଆଙ୍କେ ପୁରା ବିଦେଶୀ ଗାଈର ଟଙ୍କା ନେଇ ଦେଶୀ ଗାଈକୁ କି 1-4 ଗାଈକୁ ଦୁଆରମରେ ବାନ୍ଧିଦେଇ ପଳେଇଛନ୍ତି ଏ ଘୋଡ଼ା ଛଅକୁ ଦାନା ନ ଆମେ ତ ଖାଇବାକୁ ପାଉନୁ ଆଙ୍କେ ଆମେ ନିଜେ କ'ଣ ଖାଇବୁ ଆକୁ କ'ଣ ଖାଇବାକୁ ଦେବୁ ଆଜ୍ଞା ଏତେ ସବୁ ଝଗଡ଼ା ଭିତରେ ମୁଁ ଆଜ୍ଞା ଗୋଟେ କଥା ଭାବୁଛି ଇଏ ମିଶନ ଶକ୍ତିକୁ ସଶକ୍ତି କରାଉଛନ୍ତି ନା ଘର ଭିତରେ ରାମାୟଣ ମହାଭାରତ ଲଗାଉଛନ୍ତି ବା ତ ଏତେ ପାଲା ଆମେ କ'ଣ ପାଇଁ କରିବା ଆମେ ଟିକେ ସାର୍ଙ୍କ ପାଖକୁ ଯିବା ସାର୍ କହିବେ ନା ଏ ବାବଦରେ ଆମ ଗାଈ ଦେଇଛନ୍ତି ଆମ ଘରେ ଯୋଉ ଝଗଡ଼ା ଲାଗିଛି ଆମ ଗାଁଟା ସାର ଲୋକ ଯାଇକି ସେଇଠି ଛିଡ଼ା ହେଲେଣି ଆରେ ସାର୍ କହିବେ ନା କ'ଣ କହୁଛନ୍ତି ଯେକୌଣସି ଜିନିଷର ଗୋଟେ ଏନକ୍ୱାରି ଦରକାର ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ
ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହଉ ବାଇ ଏନି ଏଜେନ୍ସି ହଉ ଏନକ୍ୱାରି ଦରକାର। ଆଜ୍ଞା ମୋତେ ଗୋଟେ କଥାଟେ କହିବେ, ମାତ୍ର ଆପଣଙ୍କୁ ପ୍ରୋବ୍ଲେମଟା ଜଣାଇଥିଲେ, ଆପଣ କ'ଣ ଇନକ୍ୱାରି ପାଇଁ 6 ମାସ ଲଗାଉଛନ୍ତି? ସେ ଭିତରେ କେଉଁ ଗାଈଟା ମରିଯାଇଥିବ ତାହେଲେ ଘରେ କେତେ ଟେନସନ୍ ଜାଣିଛନ୍ତି? ମଣିଷ ମଣିଷକୁ ଖାଇବାକୁ ଦେବାକୁ ଆମେ ଗୋଟେ ଦିନ ବି ଅବସ୍ଥା ଏମିତିଆ ଲୋକମାନଙ୍କର କରିଦେଉଛନ୍ତି ଯେ ତାଙ୍କେ ନେଇକି ଛାଡ଼ି ଦେଉଛନ୍ତି ଅନାଥ ଆଶ୍ରମରେ, ଆର ତମେ ନେଇକି ଗୋଟେ ଗାଈଟାକୁ ଆମ ଦୁଆରମରେ ବାନ୍ଧିଦେଇଛ ଯେ ସେ ଗାଈକୁ ଖୁଆଇବୁ, ଆମେ ନିଜେ କ'ଣ ଖାଇବୁ? ସେ ନା କ୍ଷୀର ଦେଉଛି ନା ତାକୁ ରଖିହେଉଛି, ଆଉ ପୁରା 6 ମାସ ହେଲାଣି ଇନକ୍ୱାରି କରୁଛନ୍ତି ଆଉ ନା। ଯେକୌଣସି ଜିନିଷଟା ଗୋଟେ ଏନକ୍ୱାରି ଦରକାର, ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହବ। ହଁ ହଁ, ତାହେଲେ ପ୍ରଶାସନ ଆଖିରେ କ'ଣ ପାଇଁ ଏମିତି ଘଟିଲା? ଆମର ଜିନିଷଟା ଯଦି ଗୋଟେ ଇନ୍ସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାହେଲେ କେଉଁ ମାନେ ଇଏ ଅଛନ୍ତି କ'ଣ ଅଛନ୍ତି କି କେଉଁ ତା'ର କ'ଣ ଇରେଗୁଲାରିଟି ହେଇଛି କ'ଣ ହେଇଛି ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ, ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ। ହଁ, ଏଇଟା ଇନ୍ସିଡେଣ୍ଟ ଜଣଙ୍କ ସହିତ ଇନ୍ସିଡେଣ୍ଟ ଘଟେ ମୁଁ ଜାଣିଥିଲି, ସମୂଳେ ଘଟିଲେ ସେଇଟା ଇନ୍ସିଡେଣ୍ଟ କିନ୍ତୁ ମୁଁ ଜାଣିନି। ଏବେ ସବୁ ଟୋଟାଲି ମୋ ଗାଁ ଲୋକ ହେଲେଣି, ସିଏ ଯାହା କରିବେ ତାପରେ ସବୁ ଲେଖିଦେବେ ଇନ୍ସିଡେଣ୍ଟ। ଦୁର୍ନୀତି କଥା ଆମେ ଅନଲେସ୍ ଅଣ୍ଟିଲ ଇଟ୍ ଇଜ୍ ଏଷ୍ଟାବ୍ଲିସ୍ ବା ପ୍ରୁଫ୍ ବା ଇଟ୍ ଇଜ୍ ଏନକ୍ୱାରି ରିପୋର୍ଟ ସବମିଟେଡ୍, ଆମେ ଜାଣିବୁ କେମିତି ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଆପଣଙ୍କୁ? ସାର୍ ଆମେ କେମିତି ଜାଣିବୁ ରିପୋର୍ଟଟା କ'ଣ ଆସିବ? ସେଇଟା ତ ଆପଣଙ୍କ ଲୋକମାନେ ବାହାର କରିବେ, ଆପଣମାନଙ୍କ ପାଖରେ ବାହାରିବ, ଆପଣମାନେ ଜାଲିଆତି କରିଛନ୍ତି, ଆମେ କେମିତି ଜାଣିବୁ ଏଇଟା ସତଳା କି ମିଛୁଡ଼ା? ଯାହା ଆସିବ ଇନକ୍ୱାରି ରିପୋର୍ଟ ଆମେ ନିଶ୍ଚୟ ସେ ଅନୁସାରେ ସେଇଟାକୁ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଯାହା ଆସିବ ସେ ଅନୁସାରେ ଧାରଣା ଦିଆହେଇଛି, ଜାଣିଛନ୍ତି ତ? ଜଳେଶ୍ୱର ନାଇଁ, ଓଭରାଲି ଆମର ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଗ୍ରିଭାଣ୍ଡ ଚାର୍ଜ ଯେତେବେଳେ ଆସୁଛି ତାଙ୍କର ତ ମାନେ ସ୍କିମ୍ ଅନୁସାରେ ତାଙ୍କୁ ପଇସା ଦିଆଯାଉଛି, କେଉଁଠି କ'ଣ ଯଦି କେତେବେଳେ ବ୍ୟତିକ୍ରମ ହେଇଛି ତାକୁ ଇମିଡ଼ିଏଟଲି ଗ୍ରିଭାଣ୍ଡ ପାଇଲା ପରେ ତ ସର୍ଟ ଆଉଟ୍ କରାହେଉଛି। ଆଜ୍ଞା ଆପଣ ସର୍ଟ ଆଉଟ୍ କରିବେ କି ଆଗକୁ ଆହୁରି ଦୁର୍ନୀତି କରିବେ ଆପଣଙ୍କ ମନ ଜାଣିଛି, ଆମ ମନ ବି ଜାଣିଛି, ଆପଣ ବି କ୍ୟାମେରା ସାମ୍ନାରେ କହିପାରିବେନି, ମୁଁ ବି କ୍ୟାମେରା ସାମ୍ନାରେ କ'ଣ, ଆମ ଘର ଲୋକ ବି କ୍ୟାମେରା ସାମ୍ନାରେ କହିପାରିବେନି, ହେଲେ ଯେଉଁମାନେ କ୍ୟାମେରା ସାମ୍ନାରେ ନାହାନ୍ତି ମାନେ ଆମକୁ ଏବେ ଦେଖୁଛନ୍ତି ତାଙ୍କେ କିନ୍ତୁ କହିପାରିବେ ଲେଖି। ଆଜ୍ଞା ଏଇ ଯେଉଁ ଘଟଣା ନାଇଁ କିଏ, ଏଇଟା ହେଉଛି ଜଳେଶ୍ୱର ବ୍ଲକ ମିଶନ ଶକ୍ତିରେ ଘଟଣାଟା ଘଟିଛି, ବୁଝିପାରିଲେ? ତାଙ୍କେ ଯେତେ ଯାକ ମାଇଗିଣା ପିଲା ତାଙ୍କୁ ଏକାଠି କରି ଏମାନେ ତାଙ୍କେ ଗୋଟେ ଗାଈ ଧରେଇ ଦେଇଛନ୍ତି ଯେ ଗାଈରୁ ତମେ ରୋଜଗାର କରିବ, ତାଙ୍କଠୁ ପର ଗାଈ ହିସାବରେ 30,000 ଟଙ୍କା ନେଖା ନେଇଯାଇଛନ୍ତି ଲୋନ୍ରେ। ଆଜ୍ଞା ଭାବନ୍ତୁ, ଲୋନ୍ ତ କିଏ କାହାକୁ ମାଗଣା ଦେଉନଥିବ, ଏଣେ ଗାଈକୁ ପୋଷିବ ତେଣେ ଲୋନ୍ ସୁଝିବ, ତା ଭିତରେ ଯଦି କ'ଣ ହେଇଗଲା ତମେ ନାମଡ଼େ ଏକା ନେଲ ଫେଡ଼ି, କ୍ଷୀର ହିଁ ଦେଉନି ସିଏ, ଆଉ ଗାଈଟାକୁ କ'ଣ ବାନ୍ଧିବ ଡେଲି ସକାଳ ଆସି ପୂଜା କରିବା ପାଇଁ ନା କ'ଣ? ପ୍ରଭୁ ହଉ ଆଜ୍ଞା, ଏମିତି ଆମକୁ ଠକିବ ବୋଲି ଆମେ ଜାଣିନଥିଲୁ, ହେଲେ ଗୋଟେ କଥା ଜାଣିଥାନ୍ତୁ, ଇଏ ଗାଁ ଲୋକ ଆଉ ଯେଉଁ ମାଇଗିଣା ପିଲାଙ୍କୁ ସଶକ୍ତି କରିବା ପାଇଁ କି ଆପଣ ଅଣ୍ଟା ଭିଡ଼ିନାହାନ୍ତି, ଆଉ ସିଏ ଯେତେବେଳେ ଶକ୍ତି ଦେଖେଇବାକୁ ଅଣ୍ଟା ଭିଡ଼ିଦେବେ ମୋତେ ଆଉ କହିବନି।